ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଯେହେତୁ ସଣ୍ଡେ ଥିଲା, ତ ମୁଁ ଭାବିଲି କିଛି ଗୋଟେ ୟୁନିକ୍ କରି ଖାଇବା ପାଇଁକା। ତ ଫାର୍ଷ୍ଟ ମୁଁ ଗଲି ବାଡ଼ି ପଟକୁ। ଦେଖନ୍ତୁ, ଆମର ଏଠି ଧନିଆ ପତ୍ର ଲାଗିଛି, ତା ସହିତ ଟମାଟୋ ଗଛ ଆଣ୍ଡ ସେପଟେ ଲାଗିଛି ଆମର ପାଳଙ୍ଗ ଶାଗ। ଦେଖିପାରୁଥିବେ, ବହୁତ ସାରା ପାଳଙ୍ଗ ଶାଗ ହେଇଛି। ଆଉ ଏପଟେ ଆମର ଲାଗିଛି କୋବି ଗଛ, ଆଉ କିଛିଟା ବାଇଗଣ ଗଛ ବି ଏପଟେ ଲଗାଯାଇଛି। ଆଉ ଏଠି ଆମର ଶିମ୍ବ ଗଛ, ଯେଉଁଟାକି ଶିମ୍ବ ଆପଣମାନେ ଜାଣିଥିବେ। ଆଉ ଏଠି ଦେଖନ୍ତୁ, ଆମର ବାଇଗଣ କେତେ ସାରା ହେଇଛି, ବଟ୍ ସବୁ ବର୍ଷ ଭଳି ଟିକେ କମ୍ ହେଇଛି, କିନ୍ତୁ ତଥାପି ବାଇଗଣ ହେଇଛି। ଆଉ ମାମା ଏଠି ଚାଲି ଆସିଲେ ଆମର ଲଙ୍କା ନେବା ପାଇଁ। ଦେଖନ୍ତୁ, ତ ଆଜି ଆମେ କ'ଣ ସ୍ପେଶାଲ୍ ବନେଇବୁ, ସେଇଟା ଜାଣିବା ପାଇଁ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଦେନ୍ ବାଡ଼ିରୁ କଞ୍ଚା ଲଙ୍କା ନେଇକି ଆସିସାରିଲା ପରେ ଆମେ ମା ଝିଅ ଦୁଇ ଜଣ ପଳେଇ ଆସିଥିଲୁ ରୋଷେଇ କରିବା ପାଇଁ। ତ ଏଠି ଆମେ କିଛି ଜିରା ନେଇଛୁ, ତା ସହିତ ସୋରିଷ ଆଉ ରସୁଣ। ତ ୟାକୁ ବର୍ତ୍ତମାନ ଆମେ ପେଷ୍ଟ କରିବା। ତ ଗ୍ରାଇଣ୍ଡରରେ ପେଷ୍ଟ କରିବା ଅପେକ୍ଷା ଯେଉଁଟାକି ଶିଳରେ ବାଟିଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆମର ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ ଶିଳରେ ବଟାଯିବ। ବଟା ଶେଷ, ଆଉ ହବନି, ବଟା ହେଇଗଲା। ତ ଗାଇଜ୍, ବର୍ତ୍ତମାନ ଆମର ପେଷ୍ଟଟି ପୁରା ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ। ଦେନ୍ ତାପରେ ମୁଁ ନେଇ ଆସିଥିଲି କଦଳୀ ପତ୍ର, ଯେଉଁଟାକି ଧୋଇକି ମୁଁ ଖରାରେ ଶୁଖେଇଦେଲି ଶୁଖିବା ପାଇଁ। ଦେନ୍ ମାମା ଏଠି ନେଇ ଆସିଛନ୍ତି କିଛି ପିଆଜ, ଯେଉଁଟାକି ପିଆଜକୁ କାଟି ସାରିଛନ୍ତି। ଦେନ୍ ଅଛି ଧନିଆ ପତ୍ର, କଞ୍ଚା ଲଙ୍କା, ତା ସହିତ ଗୋଟେ ଟମାଟୋ। ଦେନ୍ ଏସବୁକୁ କାଟି ସାରିଲା ପରେ ଆମେ ସେପଟେ ରେଡ଼ି କରିକି ରଖିଦେଇଥିଲୁ ଆମର ପୋହଳା ମାଛକୁ ପୁରା କାଟିକି। ଦେନ୍ ଏଥିରେ ଆମେ ଆଡ଼୍ କରିବୁ କ'ଣ କ'ଣ ସବୁ, ଆପଣମାନେ ନିହାତି ଭଲ ଭାବରେ ଦେଖନ୍ତୁ। ପ୍ରଥମେ ତ ମମି ସେ ଯେଉଁ ସୋରିଷ ବଟା ଯାହା ବି ଥିଲା, ତାକୁ ଭଲସେ ମାନେ ତା ଦେହରେ ଲଗେଇ ଦେଉଛନ୍ତି। ଦେନ୍ ଆଡ଼୍ କରିଦେଲୁ ଏଠି ଲୁଣ ସ୍ୱାଦ ଅନୁସାରେ। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କଲୁ। ଦେନ୍ ଆମେ ଆଡ଼୍ କଲୁ ହଳଦୀ ଗୁଣ୍ଡ। ଦେନ୍ ଆମେ ଏଥିରେ ଆଡ଼୍ କରିଦେଲୁ ଗରମ ମସଲା। ଦେନ୍ ଆମେ ଦେଇଦେବା ସୋରିଷ ତେଲ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ତାୱାରେ ଟିକେ ତେଲ ଲଗେଇଦେବା, ନହେଲେ ତା ତଳ ଭାଗଟା ପୋଡ଼ି ହେଇଯିବ। ଦେନ୍ ଏବେ ଆମେ ଗୋଳିକି ରଖିଥିବା ମାଛକୁ ଭଲ ଭାବରେ ସେ ଯେଉଁ କଦଳୀ ପତ୍ରରେ ଦେଇଦେବା। ତ ଫାଷ୍ଟ ଆମେ ତ ତାୱାରେ ତେଲ ଦେଇସାରିଛୁ। ବର୍ତ୍ତମାନ ୟାକୁ ଦେଇସାରିଲା ପରେ ଦେନ୍ ଏଥିରେ ଆମେ ଆଡ଼୍ କରିବା ଆମର ଯେଉଁ ଅଛି କଞ୍ଚା ଲଙ୍କା, ତା ସହିତ ଟମାଟୋ ଅଛି, ଧନିଆ ପତ୍ର ଆଉ ପିଆଜକୁ ଆଡ଼୍ କରିଦେଇକି ଭଲ ଭାବରେ ୟାକୁ ଗୋଳେଇ ଦେବା। ନା, ଆପଣମାନେ ଆଜି ସଣ୍ଡେରେ ସ୍ପେଶାଲ୍ କ'ଣ ଖାଇଛନ୍ତି, ସେଇଟା ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଆମେ ଦେଖନ୍ତୁ, ଏଠି ଆଡ଼୍ କରିଦେଲୁ ପିଆଜ, ଟମାଟୋ, ତା ସହିତ ଧନିଆ ପତ୍ର। ଦେନ୍ ଲାଷ୍ଟରେ ଆମେ ଆଡ଼୍ କରିବୁ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ, ଯେଉଁଟାକି ବହୁତ ଟେଷ୍ଟି କରିବ ଆହୁରି। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ମୋଡ଼ିଦେବା। ଦେଖନ୍ତୁ କେମିତି ଷ୍ଟାଇଲରେ ମୋଡ଼ା ହେଉଛି, ଯେମିତି ତା'ର ଭିତର ଜିନିଷଟା ବାହାରକୁ ଯେମିତି ନ ଆସିବ। ଆପଣମାନେ ଚାହିଁଲେ ୟାକୁ ବାନ୍ଧି ପାରିବେ, ବଟ୍ ମମି ଗୋଟେ କାଠି ସାହାଯ୍ୟରେ କେମିତି କ'ଣ କରୁଛନ୍ତି, ସେଇଟା ଦେଖନ୍ତୁ। ତ ୟାକୁ ଆମେ ଭଲ ଭାବରେ ଟିକେ ନଉଟେଇ ଦେବା। ଗୋଟେ ପଟେ ତ ହେଇନଥିବ, ତ ଭଲସେ ହେଇସାରିଲା ପରେ ଦେଖିବା। ଆଉ ଦେଖନ୍ତୁ, ଏଠି ଆମର ଶୁଖୁଆ ଆସିଯାଇଛି, ଶୁଖୁଆ ଯେଉଁଟାକି ମୋର ବହୁତ ହି ଫେଭରେଟ୍। ଆଣ୍ଡ ମମି ଏଠି ଶୁଖୁଆ, ବର୍ତ୍ତମାନ ଶୁଖୁଆ ଆଉ ବିଲାତିକୁ ପୋଡ଼ିବେ। ତ ଏଠି କିଛିଟା ଶୁଖୁଆ ସେ କାଢ଼ିଛନ୍ତି, ଆଉ ବାକି ସେ ରଖିଦେଲେ। ଯେହେତୁ ସେ ଖାଇବେନି, ତ ମୁଁ ଖାଇବି, ମୋ ପାଇଁ ସେ କେବଳ ଶୁଖୁଆଟା କାଢ଼ିଲେ। ଆଉ ଏଠି ବିଲାତି ପୋଡ଼ା ହେଉଛି, ତା ସହିତ ଶୁଖୁଆ ବି ପୋଡ଼ା ହେଉଛି। ଶୁଖୁଆ ପୋଡ଼ା ହେଇସାରିଲା ପରେ ଦେଖନ୍ତୁ, ସେ ପ୍ଲେଟ୍କୁ କାଢ଼ି ଦେଇଛନ୍ତି। ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଏଠି ଟମାଟୋକୁ ଭଲ ଭାବରେ ପ୍ରଥମେ ଧୋଇ ନେଲୁ। ଦେନ୍ ତାପରେ ଏପଟେ ରହିଛି ଆମର ଶୁଖୁଆ। ଶୁଖୁଆକୁ ବି ଭଲ ଭାବରେ ଏଠି ମମି ଏବେ ଧୋଇ ନେବେ। ଦେନ୍ ଧୋଇ ସାରିଲା ପରେ ଏଠି କେତେ ଭଲ ଭାବରେ ସବୁକିଛି ଲୁଣ, କଞ୍ଚା ଲଙ୍କା ଆଡ଼୍ କରି ଭଲ ଭାବରେ ଦେଖନ୍ତୁ, ତିଆରି ହେଇଗଲା ଆମର ଶୁଖୁଆ ପୋଡ଼ା, ତା ସହିତ ବିଲାତି। ଦେନ୍ ୟାର ଟେଷ୍ଟ ଜବରଦସ୍ତ। ଯେଉଁମାନଙ୍କୁ ଶୁଖୁଆ ଭଲ ଲାଗେ, ସେମାନେ କମେଣ୍ଟରେ ନିହାତି ଜଣେଇବେ। ଆଣ୍ଡ ଯେଉଁମାନଙ୍କୁ ଶୁଖୁଆ ପସନ୍ଦ, ମୁଁ ଜାଣିଛି ଭିଡ଼ିଓ ଦେଖିଲା ପରେ ସେମାନଙ୍କ ପାଟିରେ ସିଓର ପାଣି ଆସିଯାଇଥିବ। ଆଉ କାହିଁକି ନା ଏଇଟା ଦେଖନ୍ତୁ, କେତେ ଟେଷ୍ଟି ଆଉ ଡେଲିସିୟସ୍ ଦେଖାଯାଉଛି। ଆଣ୍ଡ ଏପଟେ ଆମର ରେଡ଼ି ହେଇସାରିଥିଲା ଫୁଲକୋବି ଆଳୁ ଶିମ୍ବ ଭଜା, ଆଉ ଆମେ ଯେଉଁ ପତ୍ରପୋଡ଼ାଟି କରିଥିଲୁ ମାଛ ପତ୍ରପୋଡ଼ା, ତ ସେଇଟା ବି ପୁରା ରେଡ଼ି ହେଇଛି ଆଉ ବହୁତ ହି ଡେଲିସିୟସ୍ ଦେଖାହେଉଛି, ଯେଉଁଟା ଆପଣମାନେ ନିଜେ ଦେଖିପାରୁଥିବେ ଏହାର କେତେ ମାନେ ବଢ଼ିଆ ଲାଗୁଛି ଏଇଟା ଦେଖିବା ପାଇଁ, ତ ଖାଇବା ପାଇଁ ବି ବହୁତ ହି ଟେଷ୍ଟି। ଆପଣମାନଙ୍କ ଭିତରୁ ଯେଉଁମାନେ ଏଇଟା ଖାଇନାହାନ୍ତି କି ପ୍ରିପେୟାର କେବେ କରିନାହାନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ମୋତେ କୁହନ୍ତୁ କି କେମିତି ଲାଗିଲା। ତ ଏସବୁକୁ ଦେଖି ସାରିଲା ପରେ ମୁଁ ତ ଭୋକ ଜମା ବି କଣ୍ଟ୍ରୋଲ୍ କରିପାରୁନି। ଚାଲନ୍ତୁ ଖାଇକି ଜଣାଉଛି କେମିତି କ'ଣ ଲାଗୁଛି। ଆସିଯାଇଛି ପଖାଳ, ତା ସହିତ ଶୁଖୁଆ, ଦେନ୍ ଏଠି ଯେଉଁ ପତ୍ରପୋଡ଼ାଟି ରେଡ଼ି ହେଇଥିଲା ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଏଟାକୁ ଖାଇକି କହୁଛି କେମିତି କ'ଣ ଲାଗୁଛି। ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବା ଦରକାର। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।